ଦେଖନ୍ତୁ କି କିଛି ଲୋକମାନେ ମୋତେ କମେଣ୍ଟ କରି କହନ୍ତି କି ଭାଇ ଆମେ ଝିଅକୁ କେମିତି ତଡ଼ପେଇବା ବା ଝିଅଠାରୁ ଆମେ କେମିତି ପ୍ରତିଶୋଧ ନେବା। ଏ ଦେଖନ୍ତୁ ଏଇଟା ସମସ୍ତଙ୍କ ମନରେ ଆସେ ଯେତେବେଳେ ସେମାନଙ୍କ ଜୀବନରେ ବ୍ରେକଅପ୍ ହେଇଯାଏ ବା ସେମାନେ ଯେତେବେଳେ ଦୁଃଖ ପାଆନ୍ତି ସେ ସମୟରେ ଦେଖିବେ କି ସେମାନଙ୍କ ଜୀବନର ବହୁତ ବହୁତ ଖରାପ ଖରାପ ଚିନ୍ତାଧାରା ଆସେ। ତ ସେ ସମୟରେ ଚାହାନ୍ତି କି ନା ମୁଁ ଆଜି ସେ ଝିଅ ସହିତ ବା ସେ ପୁଅଠାରୁ ମୁଁ ପ୍ରତିଶୋଧ ନେଇକି ହିଁ ରହିବି। ତ ସେଥିପାଇଁ ମଧ୍ୟ ଦେଖିବେ କି ବହୁତ ଗୁଡ଼ିଏ ପୁଅ ବା ବହୁତ ଗୁଡ଼ିଏ ଝିଅମାନେ ମଧ୍ୟ କମେଣ୍ଟ କରନ୍ତି କି ଭାଇ କେମିତି ମୁଁ ସେଇ ପୁଅଟାକୁ ତଡ଼ପେଇବି ବା କେମିତି ମୁଁ ସେଇ ପୁଅଟାକୁ ମାନେ ସେ ପୁଅଠାରୁ ମୁଁ ରିଭେଞ୍ଜ ନେବି ବା ସେ ଝିଅଠାରୁ ମୁଁ ରିଭେଞ୍ଜ ନେବି ବା ତାକୁ ତଡ଼ପେଇବି। ଦେଖନ୍ତୁ କି ତଡ଼ପେଇବା ଯେଉଁଠାରୁ ମାନେ କ'ଣ ଧରନ୍ତୁ କି ଗୋଟେ ଝିଅଟା ଆପଣଙ୍କୁ ଭଲ ପାଉଥିଲା ବା ଗୋଟେ ପୁଅଟା ଆପଣଙ୍କୁ ଭଲ ପାଉଥିଲା ସେ ଆପଣଙ୍କୁ ଚିଟ୍ କଲା ବା ସେ ଆପଣଙ୍କୁ ଧୋକା ଦେଇକି ପଳେଇଗଲା ବା ଆପଣଙ୍କ ସହିତ ଝଗଡ଼ା କରିକି ସେ ବ୍ରେକଅପ୍ କରି ନେଇଗଲା ହେଲା। ବ୍ରେକଅପ୍ କରି ନେଇଥିଲା ଏବଂ ଆପଣ ତାଙ୍କୁ ବହୁତ ଭଲ ପାଉଥିଲେ ହେଲା ରାଇଟ୍। ସେ ଆପଣଙ୍କୁ ଧୋକା ଦେଇଦେଲା ଛାଡ଼ିଗଲା ତ ସେଦିନଠାରୁ ଆପଣଙ୍କ ମାଇଣ୍ଡରେ କ'ଣ ପ୍ରତିଶୋଧ ନେବାର ଭାବନା ଆସିଗଲା। ତ ଦେଖନ୍ତୁ କି ଯେଉଁ ଦିନଠାରୁ ଆପଣଙ୍କ ମାଇଣ୍ଡରେ ପ୍ରତିଶୋଧ ନେବାର ଭାବନା ଆସିଯିବ ତ ଜାଣିଯାଆନ୍ତୁ କି ସେଦିନଠାରୁ ଆପଣଙ୍କ ଜୀବନରେ ଗୋଟେ ଖରାପ ଡାଇରେକ୍ସନ୍ ବା ଖରାପ ଦିଗରେ ଆପଣ ଯାଉଛନ୍ତି। ବୁଝିପାରିଲେ କେମିତି କ'ଣ କି ଆପଣ ଯେଉଁ ଚିନ୍ତା କରିବାକୁ ଲାଗିଲେ କି ମୁଁ ସେଇ ପୁଅଠାରୁ ବା ସେଇ ଝିଅଠାରୁ ମୁଁ ନିହାତି ପ୍ରତିଶୋଧ ନେଇକି ହିଁ ରହିବି। ମାନେ ଏଠି କ'ଣ କୁହନ୍ତୁ ନା କି ଆପଣ ଯେତିକି ସବୁ କାମ କରିବେ ମାନେ ଆପଣ ଏଠି ଜବ୍ କରୁଛନ୍ତି ବା ଆପଣ ବ୍ୟବସାୟ କରୁଛନ୍ତି ବା ଆପଣ ପାଠ ପଢ଼ୁଛନ୍ତି ତ ସେଇ ଭିତରେ ଆପଣ ଦେଖିବେ କି ଗୋଟେ ଜିନିଷ ଉପରେ ଆପଣ ଅଧିକ ଧ୍ୟାନ ଦେବେ ତାହା ହେଉଛି କି ମୁଁ କେମିତି ସେ ଝିଅଠାରୁ ବା ସେଇ ପୁଅଠାରୁ ମୁଁ ପ୍ରତିଶୋଧ ନେବି। ଆପଣ ଯେତିକି ସବୁ ଟଙ୍କା ଇନକମ୍ କରିବେ ଏଗୁଡ଼ା ସବୁ ଆପଣ ସେଇ ଯେଉଁ ଝିଅଠାରୁ କେମିତି ପ୍ରତିଶୋଧ ନେବେ ସେଇ ଉପରେ ଆପଣ ଅଧିକ ଧ୍ୟାନ ଦେଇକି ପ୍ଲାନ୍ କରିବେ ଏବଂ ସେଥିରେ ଆପଣ ସବୁ ଟଙ୍କା ଖର୍ଚ୍ଚ କରିବେ। ବୁଝିପାରିଲେ ଖର୍ଚ୍ଚ କରିବେ ହେଲା ରାଇଟ୍ ହେଲା ଖର୍ଚ୍ଚ କରିବେ ଏବଂ ଖର୍ଚ୍ଚ କଲା ପରେ ଆପଣଙ୍କ ପାଇଁ ସେ ସମୟ ଆସିଲା ଏବଂ ଆପଣ ଯଦି ଝିଅକୁ ପବ୍ଲିକ୍ରେ ଯଦି ରିଭେଞ୍ଜ ନେବାକୁ ଚେଷ୍ଟା କଲେ ବା ପବ୍ଲିକ୍ରେ ଆପଣ ତାଙ୍କୁ ଯଦି ବଦନାମ କରିବାକୁ ଚେଷ୍ଟା କଲେ ତ ସେ କ୍ଷେତ୍ରରେ ଆପଣଙ୍କୁ ମୁଁ କହି ରଖିବି କି ଧରିନିଅନ୍ତୁ କି ଯଦି ଗାଁ ଲୋକମାନେ ଧରି ପକାଇଲେ ଆପଣଙ୍କୁ ବା ସେଇ ଛକର ଲୋକମାନେ ବା ଯଦି ସେ ଯେଉଁ ପବ୍ଲିକ୍ର ଲୋକମାନେ ଆପଣଙ୍କୁ ଯଦି ଧରି ପକାଇଲେ ତ ସେ କ୍ଷେତ୍ରରେ ଦେଖିବେ କି ଆପଣଙ୍କୁ ସେମାନେ ବହୁତ ବାଡ଼େଇବେ ଯେ ଆପଣଙ୍କୁ କେଉଁ ଜାଗାରେ ମାରିବେ ସେମାନେ ଆପଣଙ୍କୁ ଦେଖିକି ମାରିବେ ନାହିଁ ଆପଣଙ୍କୁ ଏଣେ ତେଣେ କେଉଁ ଜାଗାରେ ମାରିବେ ଯେ ଆପଣ ଜାଣି ବି ପାରିବେ ନାହିଁ। ବୁଝିପାରିଲେ ତ ଦେଖନ୍ତୁ କି ସବୁଠୁ ବେଷ୍ଟ ୱେ ଯେଉଁଥିରେ କି ଆପଣ ରିଭେଞ୍ଜ ନେଇପାରିବେ ତାହା ହେଉଛି କି ନିଜକୁ ଭଲ କରନ୍ତୁ। ବୁଝିପାରିଲେ ଆପଣ ନିଜକୁ ଭଲ କରନ୍ତୁ ମାନେ ଏମିତିକି ଆପଣ ଦେଖିଥିବେ ଗୋଟେ ମୋବାଇଲର ତାର ଅପଗ୍ରେଡ଼ ହେଇକି ନ୍ୟୁ ଭର୍ଜନର ମୋବାଇଲ ଆସେ ବା ନ୍ୟୁ ଭର୍ସନର ମୋବାଇଲ ଆସେ ତ ସେମିତି ହିଁ ଆପଣ ଟିକେ ନିଜକୁ ଟିକେ ଆହୁରି ଭଲ କରନ୍ତୁ ମାନେ ଆପଣଙ୍କର କଥାବାର୍ତ୍ତାକୁ ଆହୁରି ଭଲ କରନ୍ତୁ ନିଜର ହସିବାର କଳାକୁ ଆହୁରି ଭଲ କରନ୍ତୁ ନିଜର ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଆହୁରି ଭଲ କରନ୍ତୁ ଏବଂ ନିଜର ସେଲ୍ଫ ରେସ୍ପେକ୍ଟକୁ ଆହୁରି ଟିକେ ବଢ଼ାନ୍ତୁ ଏବଂ ଆପଣଙ୍କର ଯେଉଁ କ୍ୟାରିୟର ଅଛି ନା ସେଟାକୁ ମଧ୍ୟ ଆପଣ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଏପଟେ ଦେଖନ୍ତୁ କି ଏପଟେ ଆପଣ ନିଜକୁ ପୁରା ଅପଗ୍ରେଡ଼ କରିଦେଇଛନ୍ତି ମାନେ ଭଲ କରିଦେଇଛନ୍ତି ସବୁ କ୍ଷେତ୍ରରେ ଆପଣ ନିଜକୁ ଭଲ କରିଦେଇଛନ୍ତି ଏବଂ ଏପଟେ ଆପଣଙ୍କର କ୍ୟାରିୟରକୁ ମଧ୍ୟ ପୁରା ଷ୍ଟ୍ରଙ୍ଗ କରିଦେଇଛନ୍ତି। ତ ଏ କ୍ଷେତ୍ରରେ କ'ଣ କୁହନ୍ତୁ ନା କି ଆପଣଙ୍କର ଘର ଆସିଲା ଆପଣଙ୍କର ଗାଡ଼ି ମଧ୍ୟ ଆସିଲା ଏବଂ ଆପଣଙ୍କର ସବୁ କିଛି ଜିନିଷ ଆସିଗଲା ଏବଂ ସେହିସବୁ ଜିନିଷକୁ ଯଦି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ ବା କରିବେ ତ ଦେଖିବେ କି ଦିନେ ନା ଦିନେ ଆପଣଙ୍କର ଏକ୍ସ ଯିଏ ଥିବ ବା ଯିଏ ଆପଣଙ୍କୁ ଧକ୍କା ଦେଇକି ପଡ଼ିଥିଲା ସେ ନିହାତି ଦେଖିବ ତ ଦେଖିଲା ପରେ ସେ ନିହାତି ଖରାପ ଭାବିବ କ'ଣ ପାଇଁ କୁହନ୍ତୁ ନା କି ତା ମନରେ ମଧ୍ୟ ତାର ଦେହରେ ମଧ୍ୟ ହୃଦୟ ଅଛି ତା ଦେହରେ ମଧ୍ୟ ମନ ଅଛି ତା ମନରେ ଗୋଟେ ଇମୋସନ୍ ଅଛି ଭାବନା ଅଛି ତା ମନରେ ଗୋଟେ ଚିନ୍ତାଧାରା ବି ଅଛି। ତ ଯେତେବେଳେ ଆପଣଙ୍କର ଏଇସବୁ ଜିନିଷ ଦେଖିବ ଭଲ ଭଲ ଜିନିଷ ଆପଣଙ୍କର ଘର ଦେଖିବ ଆପଣଙ୍କର ଭଲ ଭଲ ଡ୍ରେସିଂ ଷ୍ଟାଇଲ୍ ଦେଖିବ ବା ଆପଣ ଗୋଟେ ଭଲ ବ୍ୟକ୍ତି ହେଇଯାଇଛନ୍ତି ସେଇଟା ଯେତେବେଳେ ସେ ଦେଖିବ ନା ତେବେ ଦେଖିବି ତାଙ୍କ ମାଇଣ୍ଡରେ ଏହା ଆସିବି ୟାର ମୁଁ ସେ ବୁକୁ ଛାଡ଼ିକି ବା ସେ ଯୋଗୁଁ ଛାଡ଼ିକି ମୁଁ ବହୁତ ବେକାର କରିଦେଲି ସେ ଦେଖ କେତେ ଭଲ ହେଇଯାଇଛି ସେତେବେଳେ ଦେଖିବି କି ସେ ଯେଉଁଟାକୁ ଯେଉଁ ଭାବନାଟା ଆସେ ନା ସେଇଟା ହେଉଛି ସବୁଠାରୁ ଭଲ ପ୍ରତିଶୋଧ ଆପଣଙ୍କ ପାଇଁ ରହିବ କାରଣ ସେ ଯେଉଁ ଜିନିଷଟା ଯେତେବେଳେ ସେ ଦେଖିବ ଆପଣଙ୍କର ସେ ଯେଉଁ ଭଲ ଜିନିଷ ଆପଣଙ୍କର କ୍ୟାରିୟରକୁ ଦେଖିବ ଆପଣଙ୍କର ଭଲ ନଜରକୁ ଦେଖିବ ଯେତେବେଳେ ଦେଖିବେ ନା ତା ମାଇଣ୍ଡରେ ସେ ଯେଉଁ କଥାଟା ନା ସବୁଦିନ ପାଇଁ ରହିଯିବ ଏବଂ ସେଇଟାକୁ ସେ କେବେ ବି ଭୁଲି ପାରିବ ନାହିଁ ଏବଂ ସେଟାକୁ ନେଇକି ସେ ସବୁଦିନ ପାଇଁ ସେ ଦୁଃଖ କରିବ କାହିଁକି ମୁଁ ସେ ପୁଅଟାକୁ ଛାଡ଼ିକି ପଳେଇଗଲି ବା କାହିଁକି ମୁଁ ସେଇ ଯେଉଁ ଝିଅଟାକୁ ଛାଡ଼ିକି ପଳେଇ ଆସିଲି। ବୁଝିପାରିଲେ ତେଣୁ କରିକି ଆପଣ କୌଣସି ଝିଅଠାରୁ ବା କୌଣସି ପୁଅଠାରୁ ପ୍ରତିଶୋଧ ନେବାଠାରୁ ନିଜକୁ ଭଲ କରନ୍ତୁ ଭଲ କଲା ମାନେ ଦେଖିବେ କି ଆପଣ ନିଜକୁ ଗୋଟେ ଉଚ୍ଚ ସ୍ତରରେ ବା ଆପଣ ଗୋଟେ ଖୁସି ଲାଇଫ୍ ଏନ୍ଜୟ କରିବାକୁ ଲାଗିଯିବେ ଏବଂ ଯେଉଁଦିନଠାରୁ ଆପଣ ପ୍ରତିଶୋଧ ନେବାର ଭାବନା ଆଣିଯିବେ ନା ସେଦିନଠାରୁ ଦେଖିବେ କି ଆପଣଙ୍କ ଜୀବନରେ ଦୁଃଖ ଆସିବ ଅଧିକ ସୁଖ ଆସିବନି ବରଂ ଦୁଃଖ ଆସିବ ଏବଂ ଆପଣ ତାଠାରୁ ପ୍ରତିଶୋଧ ନେଲା ପରେ ବି ବା ଆପଣ ତାଙ୍କୁ ହଇରାଣ କଲା ପରେ ବି ଆପଣଙ୍କୁ କେବେ ସୁଖ ମିଳିବ ନାହିଁ ଏବଂ ଆପଣ ପରେ ନିଜକୁ ଗୋଟେ ଖରାପ ନଜର ଦେଖିବାକୁ ଲାଗିଯିବେ। ତେଣୁ କରିକି ଭଲ ହେବ କି ଆପଣ ନିଜକୁ ଅପଗ୍ରେଡ଼ କରନ୍ତୁ ଭଲ କରନ୍ତୁ ଯାହା ପାଇଁ ବହୁତ ଭଲ ରହିବ। ଏଇଟା ହେଉଛି ଯେଉଁଠାରୁ ଆପଣ କେମିତି ବା ପୁଅଠାରୁ ଗୋଟେ ପ୍ରତିଶୋଧ ନେବେ।